ଦେବାଶିଷ ଆପଣଙ୍କ ନାଁ ଅଛି ବିଜେପି ପକ୍ଷରୁ ପ୍ରଦର୍ଶିତ କରାଗଲା। କଣ କହିବେ କହିବାକୁ ଚାହିଁବେ ଏ ନେଇକି? ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ମୋର ମତେ ରାଜ୍ୟସଭାର ପଠେଇଥିବାରୁ ମୁଁ ତାଙ୍କୁ ଆଗେ ମୋର କୃତଜ୍ଞତା ଜଣେଇବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଜୀ ଏବଂ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତିରେ ଆଜି ମତେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବାଛିଛନ୍ତି ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଝୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। କାଲି ନମିନେସନ କରିବା ପାଇଁ ଯିବେ ଜଣା ପଡୁଛି। କାଲି କେତେବେଳେ ଯିବେ, କଣ ସେ କିଛି କାର୍ଯ୍ୟସୂଚୀ ନିର୍ଦ୍ଧାରଣ ସେ କରିଛନ୍ତି? ଜଣା ପଡିଯିବ। କାଲି ତ କାଗଜ ପତ୍ର ଆଗେ ରେଡି କରିକିରି ଯାଞ୍ଚ ବିଞ୍ଚ କଲା ପରେ ବିଧାନସଭା ଯାଇକିରି ନମିନେସନ ଟା କରିବେ। ତଥାପି ପ୍ରକ୍ରିୟା କଣ ରହିବ? ଆପଣ ତ ପୂର୍ବରୁ ରାଜ୍ୟସଭା ଯାଇଛନ୍ତି, ଏ ପ୍ରକ୍ରିୟାଟା ଆପଣ ପାଇଁ କେମିତି ରହିବ? ଏବେ ଗୋଟେ ରାଷ୍ଟ୍ରୀୟ ଦଳରୁ ଯିବି, ଆଉ ଅନେକ ବନ୍ଧୁଙ୍କ ସହିତ ବସିବାକୁ ଯୋଉ ସୁଯୋଗ ପାଇବି ଏବଂ ଗୋଟେ ଛୋଟିଆ ଘରୁ ଗୋଟେ ବଡ ଘରକୁ ଯାଉଛି, ତେଣୁ ସେ ଟ୍ରାନଜିସନ ପିରିୟଡରେ ସେ ଘରର ଡିସିପ୍ଲିନ ନିୟମ ତାଙ୍କର ଯୋଉ ଏଥିକ୍ସ ଅଛି ଏବଂ କାର୍ଯ୍ୟଶୈଳୀ ଅଛି, କାହିଁକି ଗୋଟେ ଅତି ବଡ ସ୍କେଲ କୁ ଯିବାକୁ ପଡିବ। କୋଉଠି ଓଡିଶାରେ ସୀମିତ ଥିଲୁ, ଏବେ ଗୋଟେ ଦଳକୁ ମୁଁ ଗଲି, ରାଷ୍ଟ୍ରୀୟ ଦଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲୋକପ୍ରିୟତାରେ ଆଜି 28ଟା ରାଜ୍ୟରେ ପାଖାପାଖି ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ଇଏ ଗୋଟେ ବହୁତ ବଡ ସୁଯୋଗ ମତେ ଓଡିଶାରେ ଲୋକଙ୍କ ପାଇଁ କାମ କରିବାରେ ଏବଂ ମୁଁ ଭାବୁଛି ଏଇ ସୁଯୋଗରେ ମୁଁ ଠିକ ଭାବରେ ତୁଲେଇ ପାରିବି ଦାୟିତ୍ୱ ଆଗାମୀ ଦିନରେ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତଥାପି ରାଜ୍ୟବାସୀଙ୍କ ପାଇଁ ସୂଚନା ଦେବାକୁ ଚାହିଁବେ କି କାଲି ବା ପରଦିନ ବା ସୋମବାର କେବେ ନମିନେସନ କରିବେ? ମୁଁ ମୋ କାଗଜ ପତ୍ର ଦେଖିଦଉଛି, ଆଉ ଟିକେ ପଣ୍ଡିତ ଏମାନଙ୍କୁ ସାଙ୍ଗେ କଥା ହେଇକିରି ପ୍ରାୟ କାଲି ଆପାତତଃ ହେଇପାରେ। ଧନ୍ୟବାଦ ଆଜ୍ଞା। ଧନ୍ୟବାଦ।